भारत माता की जय। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ଆମେ ଆସିଥିଲୁ। ଶିକ୍ଷକମାନଙ୍କର ଯେଉଁ ଆନ୍ଦୋଳନ ଚାଲିଛି, ପୁରା ରାଜ୍ୟରେ 56,000 ସ୍କୁଲ ବନ୍ଦ ହେଇ ପଡ଼ିଛି, ପିଲାଙ୍କର ପାଠପଢ଼ା ବନ୍ଦ ହେଇଛି, ଓଡ଼ିଶାର ଭବିଷ୍ୟତ ଅନ୍ଧକାରମୟ ହେଇଛି ଏବଂ ଶିକ୍ଷକମାନଙ୍କ ଦାବି, ତିନି ଦବା ଦାବି ଯଥାର୍ଥ, ତାଙ୍କ ଦାବିକୁ ସମର୍ଥନ ଆମେ କରୁଛୁ, ଭାରତୀୟ ଜନତା ପାର୍ଟି କରୁଛି। ଖୁବ୍ ଶୀଘ୍ର ରାଜ୍ୟ ସରକାର ଦାୟିତ୍ୱର ସହିତ ଇଏ ସମସ୍ୟାର ସମାଧାନ କରିବା ଉଚିତ ଏବଂ ସରକାର ଶିକ୍ଷକମାନଙ୍କ ସହିତ କୌଣସି ପ୍ରକାର କାଳକ୍ଷେପ ନୀତି ଅବଲମ୍ବନ ନ କରିବା ଉଚିତ। 7 ବର୍ଷ ଧରି ଶିକ୍ଷକମାନଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ସେମାନେ ଆସିଛନ୍ତି, ସେଇଟା ପୁରା ହେବା ଦରକାର। ଆଉ ଆଜି ଆମେ ଯେଉଁ ଆମେ ବିଜେପିର ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଆମେ ଯୋଗ ଦେବୁ ଏବଂ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ଯେଉଁ ରାଷ୍ଟ୍ରୀୟ ଚେତନା, ଯେଉଁ ଶହୀଦମାନେ ପ୍ରାଣବଳି ଦେଇଛନ୍ତି, ବଳିଦାନ ଦେଇଛନ୍ତି, ଯେଉଁମାନେ ଆମ ସେନାନୀମାନେ ଯେଉଁମାନେ ଆମ ସହିତ ଦେଶ ସୁରକ୍ଷା ପାଇଁ ଏକତା ଅଖଣ୍ଡତାକୁ ବଜାଇ ରଖିଛନ୍ତି ସ୍ୱାଧୀନତା ପରେ 75 ବର୍ଷ, ସେମାନଙ୍କୁ ପୁଣ୍ୟ ମାଟି, ପୁଣ୍ୟ ଇଏ ଆମ ପବିତ୍ର ମାଟି ସଂଗ୍ରହ ଆମେ ଘର ଘର କରୁଛୁ। ସେ ମାଟି ପୁଣି ଦିଲ୍ଲୀ ଯିବ, ଅକ୍ଟୋବର ଲାଷ୍ଟ ୱିକ୍ରେ ପ୍ରଧାନମନ୍ତ୍ରୀ ତାକୁ ସେଠି ଆମ ସ୍ମୃତି ଚିହ୍ନ କରିବେ। ଶିକ୍ଷକମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଲି, ତାଙ୍କ ସାଙ୍ଗରେ ଆମେ ଅଛୁ, ତାଙ୍କ ଦାବିକୁ ଆମେ ସମର୍ଥନ କରୁଛୁ, ତିନି ଦଫା ଦାବିକୁ ଏବଂ ସେମାନେ ଯେତେ ପର୍ଯ୍ୟନ୍ତ ଲଢ଼ିବେ ଆମେ ତାଙ୍କ ସାଙ୍ଗରେ ଅଛୁ ଏବଂ ଦାବି ପୂରଣ ତାଙ୍କର ହେବା ପର୍ଯ୍ୟନ୍ତ ଆମ ଦ୍ୱାରା ଯାହା ସାହାଯ୍ୟ ସହଯୋଗ, ସରକାର ଚାପ ସବୁ ଆମେ କରିବୁ। ଏ ପ୍ରତିଶ୍ରୁତି ମୁଁ ଦେଇ ନିର୍ବାଚନ ଓଡ଼ିଶାରେ ବିଜେପି ସରକାର ହେବ, ସାଧାରଣ ଲୋକ ଏଥିରେ ନିର୍ବାଚନ ଲଢ଼ିବେ, ନିର୍ବାଚନ ଲଢ଼ିକି ବିଜେପିକୁ ସରକାରରେ ବସେଇବେ। ମ୍ୟାନିଫେଷ୍ଟୋରେ ଆମେ ରଖିବୁ ତାଙ୍କ ଦାବି, ଯଦି ସରକାର ପୂରଣ ନ କରନ୍ତି, ଯେବେ ନିର୍ବାଚନ ଘୋଷଣା ହେବ ଆମ ନିର୍ବାଚନ ଇସ୍ତାହାରରେ ରହିବ, ନିର୍ବାଚନ ସରକାର ହେଲା ପରେ ତାଙ୍କ ଦାବିକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ।